ସଂଘ ବିକାଶ ପରିଷଦ ପକ୍ଷରୁ ଆଜି ଅଷ୍ଟମ ଦିନ ଧରି କ'ଣ କହି ବୈଷ୍ଣବପାଣି ଜୟନ୍ତୀ ବୈଷ୍ଣବପାଣିଙ୍କର ସାଧନା ପୀଠ ପବିତ୍ର ମାଳିବତା ଠାରୁ ଅନୁଷ୍ଠିତ ହେଇଛି ଏବଂ ମାହାଙ୍ଗା ବିକାଶ ପରିଷଦଙ୍କ ସାମାଜିକ ସାହିତ୍ୟିକ ଅନୁଷ୍ଠାନ ମାହାଙ୍ଗାରେ ଜନ୍ମ ନେଇଥିବା ବିଭିନ୍ନ ପରପୁତ୍ର ଯାହାଙ୍କର ଲେଖନୀ ସାଧନା ଫଳରେ ମାହାଙ୍ଗା ଆଜି ସାରା ବିଶ୍ୱରେ ପରିଚିତ ହେଇଛି। ସମସ୍ତଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ ଏବଂ ବୈଷ୍ଣବପାଣିଙ୍କ ଜନ୍ମ ଜୟନ୍ତୀ ଏବଂ ସାରା ଦେଶ ସ୍ତରୀୟ ଅନ୍ତର୍ଦେଶ ସ୍ତରୀୟ କେମିତି କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି। ଆମେ ଓଡ଼ିଶା ସରକାରଙ୍କୁ ଏକ ଲେଖିଛି ମୁଁ ମାସେ ତଳେ, ଯେତେ ବରପୁତ୍ର ମାହାଙ୍ଗାରେ ଅଛନ୍ତି ସମସ୍ତ ଗାଁକୁ ଏକ ଆଦର୍ଶ ଗାଁ ଘୋଷଣା କରାଯିବାର ଅଛି ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିନ୍ତ ଶୁଣିବେ। ସରକାର ନିଶ୍ଚିନ୍ତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ସବୁ ବରପୁତ୍ର ଗାଁକୁ ଆଦର୍ଶ ଗାଁ ଘୋଷଣା। ବାଲିଯାତ୍ରା ଦିନ ଓଡ଼ିଶା ସରକାରଙ୍କର ଜିଲ୍ଲା ପ୍ରଶାସନ ଦ୍ୱାରା ବୈଷ୍ଣବପାଣିଙ୍କ ଜୀବନ ଇଂରାଜ ଅନୁବାଦ ଅନୁବାଦ ହେଉଛି ଏବଂ ତାର ପୁସ୍ତକ ବାଲିଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯିବ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।